ବିଜେପି କହୁଛି ଏଥର ନିଶ୍ଚୟ ହେବ ସରକାର ପରିବର୍ତ୍ତନ। ଲୋକେ ପରିବର୍ତ୍ତନ ମୁହା, କୌଣସି ଲୋଭକୁ ଲୋକେ ମାନିବେନି। ହେଲେ ଶେଷ ଦୁଇ ଦିନର ଅନ୍ଧାରୀ ବିଜେ ସ୍କିମ କଣ ବିଗାଡି ଦେବ ଭୋଟ ଗଣିତ? ଅପରାଜିତା କହିଥିଲେ ହଜାର ଟଙ୍କାରେ ଭୋଟରଙ୍କୁ କିଣିବାକୁ ଉଦ୍ୟମ। ଏଠି ପ୍ରଶ୍ନ, ଲୋକେ ଟଙ୍କା ନେଇ ଭୋଟ ଦେବେ ନା ଟଙ୍କା ରଖି ଦେଇ ପରିବର୍ତ୍ତନ କରିଦେବେ? ଏବେ ରାଜ୍ୟରେ ଚାରିଆଡ଼େ ବହୁଛି ପରିବର୍ତ୍ତନର ହାୱା। ଯାହାକୁ ପଚାରିବେ ସିଏ କହୁଛି ଏହି ସରକାର ବହୁଦିନ ରହିଗଲାଣି ବୋଲି। ସବୁଆଡ଼େ ଲୋକେ କୁହାକୁହି ହେଉଛନ୍ତି ସରକାର ବଦଳିବା ଦରକାର। ବିଜେପି କହୁଛି ସରକାରର ଲେଖା ଛିଣ୍ଡିଯିବ, ହେଲେ ଏହାକୁ କାଉଣ୍ଟର ପାଇଁ ବିଜେଡି ଅନେକ ଯୋଜନା କରୁଛି। ଗତ କିଛିଦିନ ତଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ ଭୋଟିଂର ଦୁଇ ଦିନ ପୂର୍ବରୁ ବିଜେଡି ଆଣିବ ନୂଆ ସ୍କିମ୍। ସେ ଏହାର ନାମ ଦେଇଥିଲେ ଅନ୍ଧାରୀ ବିଜେ ସ୍କିମ୍। ପରିବର୍ତ୍ତନ ମୁହା, ଲୋକଙ୍କୁ ଥଣ୍ଡା କରିବା ପାଇଁ ଏଥର କୁଆଡ଼େ ରେଟ୍ ଟିକେ ବଢ଼ିଛି। ଗତଥର ମୁଣ୍ଡପିଛା 600 ଟଙ୍କା ଥିଲା, ଆଉ ଏଥର 400 ଟଙ୍କା ବଢ଼ାଇ ଦିଆଯାଇଛି। ରେଟ୍ ରହିଛି 1000 ଟଙ୍କା, ମାନେ ଆପଣଙ୍କ ଘରେ 6 ଜଣ ଥିଲେ 6000 ଟଙ୍କା। ଯଦି ଆମେ ବର୍ଷକୁ 365 ଦିନ ହିସାବକୁ ନେବା, ତେବେ 5 ବର୍ଷରେ 1826 ଦିନ। ଯଦି ବିଜେଡି 1000 ଟଙ୍କା ଦିଏ, ତେବେ ଦିନକୁ 54 ପଇସା ପାଇବେ ଜଣେ ଭୋଟଦାତା। ଭୋଟରଙ୍କ ଅମୂଲ୍ୟ ଭୋଟ ବି କେବଳ ପ୍ରତିଦିନ 54 ପଇସାରେ ବିକ୍ରି ହୋଇଯିବ କି ବୋଲି ପ୍ରଶ୍ନ କରିଥିଲେ ଅପରାଜିତା। ବିଜୁ ଜନତା ଦଳର ଲୋକମାନେ କହିଛନ୍ତି ଅନ୍ ରେକର୍ଡ ଯେ ଗଲା ଥର ରେଟ୍ ଥିଲା ମୁଣ୍ଡ ପିଛା 600 ଟଙ୍କା। ଯଦି ଗୋଟିଏ ପରିବାରରେ 5 ଲୋକ 5 ଜଣ ଅଛନ୍ତି, ତାହେଲେ 3000 ଟଙ୍କା ଲିଫାଫାରେ ଆସିବ। ସେଇଟା ହେଉଛି ଅନ୍ଧାରୀ ବିଜେ ନିର୍ବାଚନରେ ଭୋଟ ପାଇଁ। ବନ୍ଧୁଗଣ, ଅନ୍ ରେକର୍ଡ ଭିଡ଼ିଓ ରେକର୍ଡିଂ ଅଛି। ବିଜୁ ଜନତା ଦଳର ନେତାମାନେ କହିଛନ୍ତି ଅନ୍ଧାରୀ ବିଜେ ଚାଲିଛି। ଏଥର ଶୁଣିବାକୁ ଗତକାଲି ପାଇଲି ଯେ ଏଇ 600 ଟଙ୍କା ମୁଣ୍ଡ ପିଛାକୁ 1000 ଟଙ୍କା ମୁଣ୍ଡ ପିଛା କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଯଦି ଜଣକୁ 1000 ଟଙ୍କା ଦେବେ 5 ବର୍ଷ ପାଇଁ ଭୋଟ କିଣିବା ପାଇଁ, ଆପଣ ଚିନ୍ତା କରନ୍ତୁ, 5 ବର୍ଷରେ 1826 ଦିନ ହୁଏ। ଦେର୍ ଆର୍ 1826 ଡେଜ୍ ଇନ୍ 5 ଇୟର୍ସ। ଯଦି 1000 ଟଙ୍କା ଦେଲେ, ତାହେଲେ ପ୍ରତ୍ୟେକ ଲୋକ 54 ପଇସା ପର୍ ଡେ ପ୍ରତିଦିନ ପାଇଲେ। ସେ 54 ପଇସା ହେଉଛି ଭୋଟର କଷ୍ଟ, ଭୋଟର କିମତ। ଅନ୍ଧାରୀ ବିଜେ କଥା ସମସ୍ତେ ବିଜୁ ଜନତା ଦଳର ଲୋକ କହିଛନ୍ତି। ଭିଡ଼ିଓ ରେକର୍ଡିଂ ଅଛି, ଚାହିଁଲେ ଆମେ ଦେଇପାରିବା। ଅପରାଜିତାଙ୍କ ଏଭଳି ବୟାନ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସତରେ କ'ଣ ବିଜେଡି ଶେଷ ଦୁଇ ଦିନକୁ ଚାହିଁଛି? ଲୋକେ କ'ଣ ଦିନକୁ 54 ପଇସାରେ ତାଙ୍କ ଅମୂଲ୍ୟ ଭୋଟଟିକୁ ବିକିଦେବେ? ପରିବର୍ତ୍ତନ ମୁହା ରାଜ୍ୟବାସୀ କ'ଣ ଏଭଳି ଭୁଲ କରିବେ? ଏହାକୁ ନେଇ ଅନେକ ପ୍ରଶ୍ନ। ତେବେ ଏହାକୁ ନେଇ ଆମ ପ୍ରତିନିଧି ଯେତେବେଳେ ଲୋକଙ୍କୁ ପ୍ରଶ୍ନ କରିଥିଲେ କ'ଣ କହୁଛନ୍ତି ଲୋକେ ଶୁଣନ୍ତୁ। ହଁ, ଟଙ୍କା ନଦେଲେ ଭୋଟ ନାହିଁ। ଟଙ୍କା ଦେଇକି 200 ଦେବେ, ରାଲିକି ଡାକିକି ନେବେ, ପ୍ୟାକେଟ୍ ଦେବେ, ଖାଇବାକୁ ଛାଡ଼ିବେ। ସେ ଲୋକ ଆଜି ଗଲେ ଶଙ୍କର ତ, କାଲି ଯିବେ ଫୁଲର, ପହରଦିନ ଯିବେ ହାତର। ଏଇ ଲୋକ ହଁ 200-300 ନେଇକି ଯିବେ, ଗାଡ଼ି ଭଡ଼ା କରିବେ, ଏମାନେ ଯାଇକି ବୋହା ହେଇକି ଆସିବେ, ଏଠିକି ଆସିବେ। ଇଲେକ୍ସନ୍ ଦିନ ଯିଏ ଅଧିକା ପଇସା ଦେଲା, ସେ କାଲକୁଲେସନ୍ କରିବେ, ହାତବାଲା ଦେଇଛି ନା ଶଙ୍ଖବାଲା ଦେଇଛି ନା ଫୁଲବାଲା ଦେଇଛି, ଯାହାର ପଇସା ଅଧିକା ହେଲା ତାକୁ ଭୋଟ ଦେଲେ। ଶୁଣନ୍ତୁ ମ୍ୟାଡ଼ାମ୍, ଆମେ ହେଉଛୁ ଗରିବ ଲୋକ, ଆମେ କ'ଣ, ଆମେ ମଜୁରୀ ଲେବର କାମ କରିବା ଲୋକ ଆମେ। ଆମକୁ ଯଦି ଖଟିଖାଇ ଲୋକ, ଆମକୁ ଯଦି 5 ଟଙ୍କାର ଆମ ହେଉଛି ବହୁତ ବଡ଼, କିନ୍ତୁ ଗୋଟେ ଦିନ ପାଇଁ ଆମକୁ ଯଦି ଦେଇଦେଲେ, ଆମ ଲାଚା ବଢ଼େଇକି ଆମକୁ ଆଶା ଦେଇଦେବେ ଯେ ଆମେ ଏଇଆ କରିଦେବୁ ସେଇଆ କରିଦେବୁ, ତାପରେ କରିବେନି। ଟଙ୍କା ଦେଇକି ହିଁ ଭୋଟ ଦିଆଯାଉଛି, ଏମିତି 500, 1000, 2000 ବହୁତ ପଇସା ଯାଉଛି। ଟଙ୍କା ସହିତ ମାଂସ ଫାଂସ ବହୁତ କିଛି ଯାଉଛି, ଭୋଜି ଭାତ ସବୁ କିଛି ହେଉଛି। ଆଉ ଟଙ୍କା କଥା କହିଲେ ନ ସରେ, ଯିଏ ଅଧିକା ଟଙ୍କା ଦେଉଛି ତାକୁ ସମସ୍ତେ ଭୋଟ ଦେଇଦେଉଛନ୍ତି। ପଇସା ପାଇଁ ଏଠି ସମସ୍ତେ ବଦଳି ଯାଉଛନ୍ତି, ଖାଲି ଭୋଟ ବୋଲି ଭୋଟ ନୁହଁ। ଏଠି ଗରିବ ଲୋକମାନଙ୍କୁ ପଇସା ପାଉନି ଖାଇବା ପାଇଁ, କିନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କା ଖାଲି ମଦ ମାଂସରେ ଉଡି ଯାଉଛି। ତେବେ ଭୋଟର ଟଙ୍କା ଦ୍ୱାରା ପ୍ରଭାବିତ ହେଉଛନ୍ତି ନା ସ୍ୱାଧୀନ ଭାବରେ ନିଜର ମତ ପୋଷଣ କରୁଛନ୍ତି, ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।